ବୋଉ ଏ ବୋଉ ତୁ ବା କ'ଣ କହୁଥିଲୁ ଶନିଦେବ ଉପରେ କ'ଣ କହିବୁ? କହିବୁ କହ, ଆରମ୍ଭ କରେ। ସରେ ଶିବଙ୍କୁ ଦେବଦେବ ମହାଦେବଙ୍କୁ ଶନି ଦଶା ପଡ଼ିଥିଲା। ଶନି ଦଶାରୁ ବଞ୍ଚେଇବା ପାଇଁ ପାର୍ବତୀ ଚିନ୍ତା କଲେ କେମିତି ଶନି ଦଶାରୁ ମୁଁ ବଞ୍ଚେଇବି ମହାଦେବଙ୍କୁ। ଏଇଆ ଚିନ୍ତା କରି ସେତିକିବେଳେ ଯୋଗକୁ ପଡ଼ିଛି ମାନେ ଯେଉଁ ଦୁର୍ଗାଙ୍କର 16 ପୂଜା। 16 ପୂଜା ନା ନବରାତ୍ରି କ'ଣ? ନା ନା 16 ପୂଜା। 16 ପୂଜା। 16 ପୂଜା ଯେଉଁ ଦୁର୍ଗାଙ୍କର ଆଶ୍ଵିନ ମାସରେ 16 ଦିନେ କଳସ ବସେ। ସେଠୁ କହିଲେ ଏ ତ ସୁବର୍ଣ୍ଣ ସୁଯୋଗ। ଆଉ ପାର୍ବତୀ କ'ଣ କଲେ ସେ କଳସ ଭିତରେ ଶିବଙ୍କୁ ପୁରେଇ ଆଉ ତା ଉପରେ ନଡ଼ିଆ, ତାପରେ ଆମ୍ବ ଡାଳ, ତାପରେ ନୂଆ କପଡ଼ା ସବୁ ଘୋଡ଼େଇକିରି ତାଙ୍କୁ କଳସ ଭିତରେ ରଖିଦେଲେ ଶିବଙ୍କୁ। ଓହୋ, ଶିବ ମାନେ ଲୁଚେଇ ଦେଲେ। 16 ଦିନ କାଳ ଶିବ ସେଇ କଳସ ଭିତରେ ପଶିକି ରହିଲେ। ସେଠୁ 16 ଦିନେ କଳସ ଯେତେବେଳେ ଉଠିଲା ଶିବଙ୍କୁ ବାହାର କଲେ। ସେଠୁ ଗର୍ଭରେ ଫୁଲି ଫାଟିକିରି ପାର୍ବତୀ କହିଲେ ଶନିଦେବଙ୍କୁ, କହିଲେ ଶନିଦେବ ଦେଖିଲ ଯେ ମୁଁ କେମିତି ତୁମ ରାଶି ଚକ୍ରରୁ ଶିବଙ୍କୁ ବଞ୍ଚେଇ ରଖିଲି। ନା ତୁମକୁ ଲାଜ ଥିଲେ ତୁମେ ଏକଥା କହନ୍ତ। ଆରେ ସେଇ ଯେଉଁ 16 ଦିନ କାଳ ଆଖି କାନ ନାକ ସବୁ ପାଣି ପୁରେଇକିରି ଯେ ଅମୁଆ ହେଇକିରି ସିଏ ବା ଦଶା ହେଇଗଲା। ସେଇଟା ତ ମୋରି ଯୋଗୁଁ ହେଇଛି, ମୁଁ ହିଁ ତ କରିଛି। ଆଉ ତୁମେ କ'ଣ କହୁଛ ନା ଶିବଙ୍କୁ ବଞ୍ଚେଇଲ ମୋ ଗ୍ରହ ନକ୍ଷତ୍ରରୁ। ମୁଁ ତାଙ୍କୁ ହିଁ ବୁଡ଼େଇକି ରଖିଥିଲି 16 ଦିନ କାଳ। ଯାହା ହବାର ଅଛି ତା ହେଇକି ରହିବ ନାଇଁ। ଏକଥା ଶୁଣି ପାର୍ବତୀ ଆଉ କ'ଣ କହିଲେ, କାନ ମୁଣ୍ଡ ଆଉଁସିଲେ। ସତ କଥା, କାନ ମୁଣ୍ଡ ଆଉଁସିଲା। ସରିଗଲା। ହଁ, ଆଉ ଟିକେ ଛୋଟ କଥା, ମାନେ ଏଇ ଗପରେ ନା କ'ଣ? ହଁ, ଏଇ ଗପ। ସେଇ ଶନିଦେବ କହିଲେ ଅପରାଜିତାକୁ, କହିଲେ ଅପରାଜିତା କିଏ? ଅପରାଜିତା ସ୍ତୋତ୍ର ପଢ଼ନ୍ତି। ଅପରାଜିତା ଜଣେ ଦେବୀ, ତାଙ୍କୁ ସମସ୍ତେ ଡାକନ୍ତି। ତେଣୁ ଶିବ କ'ଣ ଶନିଶ୍ଚର କହିଲେ ଦେଖ ଅପରାଜିତା, ତମ ସ୍ତୋତ୍ର ସବୁ ଏମିତି ପଢ଼ୁଛନ୍ତି ଆଉ ତମକୁ ପୂଜା କରୁଛନ୍ତି, ତମକୁ ଡାକୁଛନ୍ତି, ହେଲେ ମୁଁ ତୁମକୁ କିଛି ଡାକୁନି କି ତୁମ ସ୍ତୋତ୍ର ପାଠ କରୁନି, ହେଲେ ମୋର ତମେ କିଛି କରିପାରୁଛ ନା? ଶନିଦେବ ତୁମକୁ ଲାଜ ଥିଲେ ତୁମେ କ'ଣ ଏ କଥା କହିପାରନ୍ତ? ଆରେ ମୁଁ ତ କାହାରି ମୁଣ୍ଡରେ ଚଢ଼ୁନି, ତୁମ ମୁଣ୍ଡରେ ହିଁ ଚଢ଼ିକିରି ବସିଛି। ଓହୋ, ଏଇ ତ ଅପରାଜିତା ଫୁଲ କଥା କହିଲୁ କି? ଅପରାଜିତା ଫୁଲ। ଓହୋ, ମୁଁ ତ ତୁମ ଶନିବାର ହେଲେ ତୁମ ମୁଣ୍ଡରେ ମୁଁ ଚଢ଼ିକିରି ବସିଛି। ଆଉ ତୁମେ ମୋତେ ନ ଭଜଉଛ, ନ ଡାକୁଛ ବୋଲି କେମିତି କହୁଛ? ମୁଁ ତୁମ ମୁଣ୍ଡରେ ଚଢ଼ିକିରି ବସିଛି। ଆଉ କ'ଣ ମୁଁ କାହା ମୁଣ୍ଡରେ ଚଢ଼ୁଛି? କେବଳ ଶନି ଦେବ ପୂଜା ହୁଅନ୍ତି। ଶନିଦେବ ଆଉ କ'ଣ କହିବେ? ଶନିଦେବ ଚୁପଚାପ ରହିଲେ। ସିଏ ତାଙ୍କୁ ପାର୍ବତୀଙ୍କି କହିଲେ, ସେଠୁ ଅପରାଜିତା ତାଙ୍କୁ କହିଦେଲେ ଆଉ ନା। ହଉ, ଠିକ୍ ଅଛି, ସରିଗଲା। ହଁ, ସରି। ହଉ।